ଆଜି ସକାଳୁ ଏମିତି ପ୍ରୋବ୍ଲେମ୍ ହେଲା କି ନା ମୁଁ ଠାକୁର ପୂଜା କରିପାରିଲି, ନା ଠାକୁରଙ୍କୁ ଭୋଗ ଲଗେଇ ପାରିଲି, ଯେତେବେଳେ କି ଆଜି ଥିଲା ମାଣବସା ଗୁରୁବାରର ଥାର୍ଡ଼ ପାଳି, ଯେଉଁଥିପାଇଁ କି ମୋର ବହୁତ ହି ମନ ଦୁଃଖ ହେଇଥିଲା। ମୁଁ ଆଜି ଭାବିଥିଲି କି କ୍ଲାସ୍ରୁ ଛୁଟି ନେଇକି ଘରେ ରହିବି ଆଉ ପୂଜା ହିଁ କରିବି, କାରଣ ଯେହେତୁ ମାଣବସା ଗୁରୁବାର ତ ଜାଣିଛନ୍ତି ଆପଣ, ବହୁତ ଦୁଇ ତିନି ଟାଇମ୍ ଭୋଗ ଲଗେଇବା ପାଇଁ ପଡ଼େ। ଫାର୍ଷ୍ଟ ତ ଗ୍ୟାସ୍ ହିଁ ନଥିଲା, ସେକେଣ୍ଡ କଥା ତ ଆଜି ପ୍ରୋବ୍ଲେମ୍ ହିଁ ହେଲା। ତ ତାପରେ ମୁଁ ଯାଇଥିଲି କ୍ଲାସ୍ ପାଇଁ, ଯେଉଁଠିକି ବସ୍ରେ ଗୋଟେ ବହୁତ କଷ୍ଟରେ ସିଟ୍ ମିଳିଥିଲା। ସେଥିରେ ଏତେ ଖରା ହେଉଥିଲା ନା ଆପଣ ଆଉ କୁହନ୍ତୁନି। ତାପରେ କ୍ଲାସ୍ ସାରିକି ଆସିଥିଲୁ। ଯେହେତୁ ଆଜି ବହୁତ ଜଲ୍ଦି କ୍ଲାସ୍ ସରିଯାଇଥିଲା, ଆମ ମନ ବି ବହୁତ ଖୁସି ଥିଲା। ସେ ଆମେ ଫାଷ୍ଟ ବିସ୍କିଟ୍ ଖାଇ ଦେଇଥିଲା ଆଉ ବହୁତ ଗହଳି ଦେଖିଲୁ। ବହୁତ ସମୟ ୱେଟ୍ କଲା ପରେ ପୁଣି ଗୋଟେ ବସ୍ରେ ସିଟ୍ ମିଳିଲା ଆଉ ସେଥିରେ ଏତେ ଖରା ହେଉଥିଲା ନା, ସକାଳେ ତ 10 ମିନିଟ୍ ପାଇଁ ଥିଲା, ଏଠି ତ ପୁରା ୱାନ୍ ଆୱାର ପାଇଁ ଥିଲା। ତାପରେ ମୁଁ ଆଣିଥିଲି କିଛିଟା ଫ୍ରୁଟ୍ସ। ଫ୍ରୁଟ୍ସ ଆଣିକି ତାପରେ 4ଟା ବେଳକୁ ପାଖାପାଖି ପୁରା ଚୁଡ଼ା ଚକଟିକି ଖାଇଥିଲି। ଆଉ ଇଭିନିଂଟା ଆଜି ଏତେ ସୁନ୍ଦର ପାଗ ଦେଇଥିଲା ନା, ଦେଖନ୍ତୁ ଆଜି ଆକାଶଟା ଲାଗୁଥିଲା ଯେମିତି କି ଗୋଟେ ହାତରେ କିଛି ଆଙ୍କି ଦେଇଛି। ତାପରେ ଆମ ଡିନରରେ ଥିଲା ଏମିତି କିଛି ଖାଇବା, ମୋର ଥିଲା ଶାଗୁ। ଏଇଭଳି ଆମ ଦିନଟି ଏଣ୍ଡ ହେଲା।